ସ୍ମୃତିରଞ୍ଜନ ଘଡ଼େଙ୍କୁ ଖୁସିର ଡବଲ ଡୋଜ୍, ପତ୍ନୀ ଦେଲେ ବାପା ହେବାର ଖୁସି ଖବର, ଆଉ ଏପଟେ ମିଳିଲାଣି ମନ୍ତ୍ରୀ ପଦର ଅଫର। ଭାଗ୍ୟଶାଳୀ ସାବ୍ୟସ୍ତ ହେଲେ ପ୍ରୀତିଙ୍କ ଚମଚ କନ୍ୟା। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଙ୍କ ପୁଅ ତଥା ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ମୁଣ୍ଡରେ ସୁନା କଳସ ଢାଳିଛନ୍ତି। ହେଲେ ନିର୍ବାଚନ ମଣ୍ଡଳୀର ଲୋକେ ଗୋଟିଏ କଥା କହୁଛନ୍ତି, ପ୍ରୀତିଙ୍କ ଚମଚ କନ୍ୟା ଦୁଇଜଣ ତାଙ୍କ ପାଇଁ ଭାରି ଭାଗ୍ୟଶାଳୀ। 2022 ଜୁନ 2 ତାରିଖ ପତ୍ନୀ ଝିଲିକ୍ ଦେଲେ ଖୁସିର ଖବର, ପ୍ରୀତିରଞ୍ଜନ ଘଡ଼େଇ ପିତା ହୋଇଛନ୍ତି। ଦୁଇ ଦୁଇଟି ଯମଜ କନ୍ୟାଙ୍କ ବାପା ହେବା ପରେ ତାଙ୍କ ଘରେ ଏବେ ଖୁସିର ଲହର ଖେଳିଯାଇଛି, ଆଉ ଏହି ଖୁସିକୁ ଡବଲ ଡୋଜ୍ର ମଜା ଦେବାକୁ 4 ତାରିଖ ସନ୍ଧ୍ୟାବେଳେ ଆସିଥିଲା ଥାର୍ଡ ଫ୍ଲୋରରୁ ଫୋନ୍ କଲ। ଡାକରେ ଆସିଥିଲା ରାଜଧାନୀରୁ, ମନ୍ତ୍ରୀ ହେବାକୁ ଅଫର ପାଇବା ପରେ ବାପା ପୁଅ ଦୁହେଁ ଏବେ ଭାରି ଖୁସି। ନାତୁଣୀ ହେବା ଖୁସିରେ ଗଦଗଦ ହୋଇପଡ଼ିଥିଲେ ପ୍ରଫୁଲ୍ଲ ଘଡ଼ାଇ, ଆଉ ଜେଜେ ହେବାର କେଇଟା ଦିନ ନ ଯାଉଣୁ ପୁଅ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମିଳିଛି ମନ୍ତ୍ରୀ ପଦ। ପ୍ରଫୁଲ୍ଲ ଘଡ଼ାଇଙ୍କ ଘରେ ଗୋଟେ ପରେ ଗୋଟେ ଖୁସି ଯେମିତି ଲହଡ଼ି ମାରୁଛି। ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଛି ଯେ ଘରକୁ ଦୁଇ ଦୁଇଟି ଲକ୍ଷ୍ମୀ ଆସିଛନ୍ତି, ଖାସ୍ ସେଇଥିପାଇଁ ଘଡ଼େଇ ପରିବାରକୁ ମିଳିଛି ଦୁଇ ଦୁଇଟି ଖୁସି ଖବର। କଥାରେ ଅଛି ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସେ, ଆଉ ତା ସହ ଘରକୁ ସୁଖ ସମୃଦ୍ଧି ଆଣିଦିଏ। ତେବେ ଗୋଟିଏ ନୁହେଁ, ଦୁଇ ଦୁଇଟି ଯମଜ କନ୍ୟା ସନ୍ତାନର ବାପା ହେବା ପରେ ଭଲ ଖବର ଆସୁଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଯୁବ ଚେହେରା ହୋଇଥିବା ବେଳେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିଆସୁଛନ୍ତି, ଫଳରେ ଗତକାଲି ତାଙ୍କୁ ନବୀନ ନିବାସରୁ କଲ୍ ଯାଇଥିଲା। ନବୀନଙ୍କ ନୂଆ ଟିମ୍ରେ 13 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 8 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ଯେଉଁଥିରେ ପ୍ରୀତିରଞ୍ଜନ ଘଡ଼ାଇ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।